ଓଡ଼ିଶାବାସୀ, ବାଲେଶ୍ୱରରେ ଏକ ଘଟଣା ଘଟିଯାଇଛି। ଆପଣମାନଙ୍କୁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଆବଶ୍ୟକ। 3000 ଟଙ୍କା ଭତ୍ତା ଦାବି କରି ଭତ୍ତା ବର୍ଜନ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଟଙ୍କା ନ ନେଇ ଫେରିଗଲେ ବୃଦ୍ଧ ବୃଦ୍ଧା। ଦେଖିଲେ ତ ଓଡ଼ିଶାବାସୀ, ବାର୍ଦ୍ଧକ୍ୟ ଭତ୍ତାକୁ ନେଇ କେମିତି ବାଲେଶ୍ୱରରେ ଚହଳ ସୃଷ୍ଟି ହୋଇଛି। Control, control. ତାଙ୍କ କହିବା କଥା, ନବୀନ ବାବୁଙ୍କର ଦେଇଥିବା ବାର୍ଦ୍ଧକ୍ୟ ଭତ୍ତାର ଟଙ୍କାକୁ ଆମେ କାହିଁକି ନବୁ? ଯେହେତୁ ଡବଲ ଇଞ୍ଜିନ ସରକାରକୁ ଆଣିଛୁ, ମାନେ ତାଙ୍କର ଦେଇଥିବା କଥା ଅନୁସାରେ ବାର୍ଦ୍ଧକ୍ୟ ଭତ୍ତାର ଟଙ୍କା ଆମେ ନେଇକି ଯିବୁ। ये भगवान, क्या जुल्म है! ଓଡ଼ିଶାବାସୀ, ଖାଲି ବାଲେଶ୍ୱରରେ ଆନ୍ଦୋଳନ କଲେ ହବନି। ଓଡ଼ିଶା ସାରା ଆନ୍ଦୋଳନ କରିବା ନିହାତି ଆବଶ୍ୟକ। शाबाश बेटा।